ଅଛନ୍ତି, ସେଠାରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ଆଶୁତୋଷ। ଆଲୋକ, ଜାଣିବାକୁ ଚାହିଁବୁ ସେଠାରେ ଆପଣ କେଉଁଠାରେ ଅଛନ୍ତି ଏବଂ ବର୍ତ୍ତମାନ ସେଠାରେ ପୂଜା ଆରମ୍ଭ ହେଲାଣି କି? ଦେଖନ୍ତୁ, ଆଜି ହେଉଛି ଆମେ କହିପାରିବା ବିଘ୍ନ ବିନାଶଙ୍କ ପୂଜା, ଆଜି ହେଉଛି ଶ୍ରୀ ଗଣେଶ ପୂଜା। ସେଥିପାଇଁ ପୁରଠୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଚଳଚଞ୍ଚଳ, ସବୁଆଡ଼େ ଉତ୍ସବ ମୁଖର ପରିବେଶ ମଧ୍ୟ ଦେଖିବାକୁ ମିଳିଛି। ତେବେ ନିଶ୍ଚିତ ଭାବରେ ଆମେ ଆସି ପହଞ୍ଚିଛୁ ପୁରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ। ଏଠି ମଧ୍ୟ ଆପଣମାନେ ଦେଖିପାରୁଥିବେ ସିଧାସଳଖ ଚିତ୍ର କେଉଁଭଳି ଭାବରେ ପୂଜା ଅର୍ଚ୍ଚନା ମଧ୍ୟ ଆରମ୍ଭ ହୋଇସାରିଲାଣି। ସକାଳୁ ସକାଳୁ ପିଲାମାନେ ମଧ୍ୟ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଶ୍ରୀ ଗଣେଶଙ୍କୁ ପୂଜା କରିବାକୁ ତତ୍ପରତା ଦେଖାଇଛନ୍ତି, କାରଣ ଇଏ ହେଉଛି ଆମ ସାଂସ୍କୃତିକ ପରମ୍ପରା କହିଲେ ମାଧୁରୀ ଅତ୍ୟୁକ୍ତି ହେବ ନାହିଁ। ନିହାତି ଭାବରେ ଯାହା ଦେଖୁଛନ୍ତି ସିଧାସଳଖ ଚିତ୍ର, ବର୍ତ୍ତମାନ ଆମେ ଅଛୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ ଅଛୁ ଏବଂ ଏଠାରେ ମଧ୍ୟ ଅନେକ ପିଲାମାନେ ଶ୍ରୀ ଗଣେଶଙ୍କୁ ପୂଜା କରୁଛନ୍ତି। ଯେଉଁ ବିଶ୍ୱାସ ରହିଛି ଶ୍ରୀ ଗଣେଶଙ୍କୁ ପୂଜା କଲେ ନିଶ୍ଚିତ ଭାବରେ ବିଦ୍ୟା ତାଙ୍କର ବଢ଼ିଥାଏ, ବିଦ୍ୟା ବଢ଼ିଥାଏ ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ସବୁଆଡ଼େ ବର୍ତ୍ତମାନ ଉତ୍ସବର ପରିବେଶ ପୁରପଲ୍ଲୀଠାରୁ ଆରମ୍ଭ କରି ସମଗ୍ର ଭାରତ ବର୍ଷରେ ଏହି ଗଣେଶ ଚତୁର୍ଥୀକୁ, ଗଣେଶ ପୂଜାକୁ ଅତି ଆଡମ୍ବରରେ ପାଳନ କରାଯାଏ। ତେବେ ଆମେ ଅଛୁ ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲରେ, ଦେଖୁଛନ୍ତି ସିଧାସଳଖ କେଉଁଭଳି ଛାତ୍ରଛାତ୍ରୀମାନେ ଏଠି ଶ୍ରୀ ଗଣେଶଙ୍କୁ ପୂଜା କରୁଛନ୍ତି, ଗଣେଶଙ୍କୁ ଆଶୀର୍ବାଦ ନେଉଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ପ୍ରଧାନ ଆଚାର୍ଯ୍ୟ ଅଛନ୍ତି। ସାର୍ ଆପଣ ସାର୍ ଆସନ୍ତୁ, କ'ଣ କହିବେ ବର୍ତ୍ତମାନ କେଉଁଭଳି ଭାବରେ ବର୍ତ୍ତମାନ ପୂଜା କାର୍ଯ୍ୟ ଜାରି ରହିଛି, କେତେଟା ବେଳୁ ସକାଳୁ ସକାଳୁ ଗଣେଶ ପୂଜା କାର୍ଯ୍ୟକ୍ରମ ସାର୍ ଆରମ୍ଭ ହେଲାଣି? ଆମର ସକାଳ ସାତଟାରେ ଆମର ପୂଜା ଆରମ୍ଭ ହେଲା, ଆଉ ଏବେ ପୁଷ୍ପାଞ୍ଜଳି ପିଲାମାନଙ୍କର ଫେଜ୍ ୱାଇଜ୍ ଚାଲିଛି। 7ଟା ବେଳୁ ପୂଜା ହେଲା, 8ଟା ବେଳେ ପୁଷ୍ପାଞ୍ଜଳି, 9ଟା ବେଳେ ଅଛି, 10ଟା ବେଳେ ଅଛି। ପିଲାମାନେ ଯେଉଁ କ୍ରମରେ ସବୁ ଆସୁଛନ୍ତି ସେ କ୍ରମରେ ତାଙ୍କୁ ଆମେ ପୁଷ୍ପାଞ୍ଜଳି ତାଙ୍କର ବ୍ୟବସ୍ଥା କରିଛୁ। ଅଭିଭାବକ ଅଭିଭାବିକାମାନେ ଆସୁଛନ୍ତି, ସେମାନେ ବି ପୁଷ୍ପାଞ୍ଜଳି ଦେଉଛନ୍ତି। ଗୋଟେ ମହଲ ତିଆରି ହେଇଛି, ଗୋଟେ ବାତାବରଣ ଗଣେଶଙ୍କର ପୂଜା ଆଜି, ଆଉ ସେଥିପାଇଁ ଆମ ବିଦ୍ୟାଳୟର ଆମର ସଭାପତି ଆଉ ଜଣେ ଆମର ରଘୁଭାଇ, ଯିଏକି କ୍ରୀଡ଼ା କ୍ଷେତ୍ରରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ମୋ ସାଙ୍ଗରେ ଅଛନ୍ତି, ଆପଣ ତାଙ୍କର ବି ନିହାତି ଭାବରେ ଆମେ ଅଧିକ ଆଲୋଚନା କରିବା। ବିଦ୍ୟାଳୟ ସଭାପତି ଅଛନ୍ତି ଆମ ସହିତ, କ'ଣ କହିବେ କିଭଳି ଭାବେ ଶ୍ରୀ ଗଣେଶଙ୍କର ପୂଜା ଅର୍ଚ୍ଚନା କରାଯାଉଛି, ଯେଉଁ ବିଧି ପରମ୍ପରା ମୁତାବକ ଏଠି ମଧ୍ୟ ପୂଜା ଅର୍ଚ୍ଚନା କରାଯାଉଛି, ପ୍ରାୟ କେତେଟା ବେଳୁ ସକାଳୁ ସକାଳୁ ମଧ୍ୟ ଆମମାନେ ଦେଖିଛୁ ପିଲାମାନେ ଆସି ଗଣେଶ ପୁଷ୍ପାଞ୍ଜଳି ଦେଇକି ଆରମ୍ଭ କଲେଣି? ସକାଳ ପ୍ରାୟ 6:30-7ରୁ ପିଲାମାନେ ଆସି ବଡ଼ ଆଗ୍ରହ ଉତ୍ସାହର ସହ ବିଦ୍ୟାଳୟରେ ଉପସ୍ଥିତ ହୋଇକି ପୂଜା ପାଇଁ ପୂଜା କାର୍ଯ୍ୟକୁ ସମ୍ପାଦିତ କରିଛନ୍ତି। ପୂଜା କାର୍ଯ୍ୟ ସରିଯାଇଛି, ପୁଷ୍ପାଞ୍ଜଳି ମଧ୍ୟ ଚାଲିଛି, କଣ୍ଟିନ୍ୟୁଅସ୍ଲି ଗୋଟେ ବ୍ୟାଚ୍ ପରେ ଗୋଟେ ବ୍ୟାଚ୍ ପିଲା ଆସୁଛନ୍ତି ଏବଂ ପୁଷ୍ପାଞ୍ଜଳି ଦେଇ ଚାଲିଛନ୍ତି। ଆପଣମାନେ ତ ଜାଣିଛନ୍ତି ଶିଶୁ ବିଦ୍ୟା ମନ୍ଦିରର ଖାସ୍ ପରମ୍ପରା, ଯେଉଁଟା ଆମର ଆର୍ଯ୍ୟ ଭାରତୀୟ ମାନେ ସଂସ୍କାର ଆଉ ଇଏ ଉପରେ ଆଧାରିତ। ତେଣୁ 12 ମାସରେ 13 ପର୍ବ ଭଳି ଆମର ବିଦ୍ୟାଳୟରେ ପ୍ରାୟ ସବୁ କାର୍ଯ୍ୟକ୍ରମ ହୁଏ, ଆଉ ବିଶେଷ କରି ଗଣେଶ ପୂଜା ଏବଂ ସରସ୍ୱତୀ ପୂଜାକୁ ପିଲାମାନେ ବିଶେଷ ଆକାରରେ ଗ୍ରହଣ କରନ୍ତି, କାରଣ ଇଏ ହେଉଛନ୍ତି ବିଦ୍ୟାଦାତ୍ରୀ ବା ବିଦ୍ୟାଦାତାଙ୍କର ପୂଜା। ତେଣୁ ସରସ୍ୱତୀ ପୂଜା ଆଉ ଗଣେଶ ପୂଜା ଆମର ଖାସ୍ ଗୋଟେ ସ୍ଥାନ ରଖେ। ନିହାତି ଭାବେ ଦେଖନ୍ତୁ ମାଧୁରୀ, ଇଏ ହେଉଛି ବିଦ୍ୟାଦାତାଙ୍କ ପୂଜା, ବିଘ୍ନ ବିନାଶକଙ୍କ ପୂଜା, ଅତି ଆଡମ୍ବରରେ ଭାରତ ବର୍ଷର ଆମେ କହିପାରିବା ସମସ୍ତ ପୁରପଲ୍ଲୀରେ ଏହାକୁ ଅତି ଆଡମ୍ବର ସହିତ ପାଳନ କରାଯାଏ। ଅଧିକ ଆଲୋଚନା କରିବା, ଆମ ସହିତ କି ଛାତ୍ରୀ ଯୋଡ଼ିଛନ୍ତି, କ'ଣ କହିବେ ଏଇ ଯେଉଁ ଆଜି ବିଦ୍ୟାଦାତାଙ୍କ ପୂଜା ଆପଣ କରୁଛନ୍ତି, ତ କିଭଳି ଭାବେ ପୂଜା ଅର୍ଚ୍ଚନା କରୁଛନ୍ତି, ସକାଳୁ ସକାଳୁ ଆପଣ ଆସିକି ଏଠି କ'ଣ ସବୁ କରୁଛନ୍ତି? ସକାଳୁ ଏ ପୂଜା ଅର୍ଚ୍ଚନା କାର୍ଯ୍ୟ 9ଟା ବେଳୁ ଆରମ୍ଭ ହୋଇଛି। 9ଟା ବେଳୁ ଶ୍ରେଣୀ ଅନୁସାରେ ପ୍ରଥମେ ଛୋଟ ପିଲାମାନଙ୍କୁ ଡକାଯାଏ, ପୁଷ୍ପାଞ୍ଜଳି କାର୍ଯ୍ୟ ଦିଆଯାଉଛି। ପରେ ଶ୍ରେଣୀ ଅନୁସାରେ ଅନ୍ୟ ଉପର ଶ୍ରେଣୀମାନଙ୍କୁ ଡାକି ପୁଷ୍ପାଞ୍ଜଳି କାର୍ଯ୍ୟ ଦିଆଯାଉଛି। ଏଥିରେ ଭଜନର ସମାରୋହ ମଧ୍ୟ ରହିଅଛି ଏବଂ ଗଣେଶଙ୍କର ମନ୍ତ୍ରବାନ କରାଯାଇ ପୁଷ୍ପାଞ୍ଜଳି କାର୍ଯ୍ୟ ସମ୍ପାଦିତ ହୋଇଅଛି। ନିହାତି ଭାବରେ ଅଧିକ ଆଲୋଚନା କରିବା, କ'ଣ କହିବେ କିଭଳି ଭାବେ ପୂଜା ଅର୍ଚ୍ଚନା ଜାରି ରହିଛି? ଆମ ବିଦ୍ୟାଳୟରେ ସବୁ ବର୍ଷ ଗଣେଶ ପୂଜା ବହୁତ ଧୁମଧାମରେ ପାଳନ କରାଯାଏ, ତ ଆଜି ବି ସେଇଭଳି ସକାଳ ପରୁ ପିଲାମାନେ ଆସି ପ୍ରଥମେ ଛୋଟ ପିଲା, ତାପରେ ବଡ଼ ପିଲାମାନେ, ବ୍ୟାଚ୍ ଅନୁସାରେ ସବୁ ପିଲାମାନେ ଆସୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି ଆଉ ଗଣେଶଙ୍କୁ ପୂଜା କରି ଯାଉଛନ୍ତି। ଆପଣ କ'ଣ କହିବେ କିଭଳି ପୂଜା ଚାଲିଛି? ପ୍ରଥମେ ମୁଁ ଏକ ଭଜନ ଗାଇବାକୁ ଚାହୁଁଛି। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ
ସର୍ବକାରୀ ସର୍ବଦା। ଗଣେଶ ହେଉଛନ୍ତି ଆମର ବୁଦ୍ଧିଦାତା ଜ୍ଞାନଦାତା, ସେ ସର୍ବଦା ସବୁଆଡ଼େ ଅଗ୍ରପୂଜ୍ୟ ଏବଂ ବିଘ୍ନ ବିନାଶକ। ସେ ଆମର ଜ୍ଞାନଦାତା ଏବଂ ବୁଦ୍ଧିଦାତା ହୋଇଥିବାରୁ ପ୍ରତିବର୍ଷ ଆମ ବିଦ୍ୟାଳୟରେ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଅତି ଧୁମଧାମରେ ସହିତ ଅର୍ଥାତ୍ ସମସ୍ତ ଗୁରୁଜୀ ଗୁରୁମା ଶିଶୁ ଭାଇ ଭଉଣୀ ଏବଂ ବାଲ ଭାରତୀ କନ୍ୟା ଭାରତୀଙ୍କର ମିଳିତ ଉଦ୍ୟମରେ ଆମର ଗଣେଶ ପୂଜା ଅନୁଷ୍ଠିତ ହୋଇଥାଏ। ଆଜି ମଧ୍ୟ ଗଣେଶ ପୂଜା ଅଟେ। ଆଜି ମଧ୍ୟ ଆମର ସମସ୍ତ ଗୁରୁଜୀ ଗୁରୁମା ଅଭିଭାବକ ଅଭିଭାବିକା ବାଲ ଭାରତୀ କନ୍ୟା ଭାରତୀ ଶିଶୁ ଭାଇ ଭଉଣୀ ମାନଙ୍କର ମିଳିତ ଉଦ୍ୟମରେ ଗଣେଶ ପୂଜା ଅନୁଷ୍ଠିତ ହୋଇଯାଇଛି। ଏଠାରେ ହୋମ କାର୍ଯ୍ୟ ମଧ୍ୟ ସମ୍ପାଦିତ ହୋଇସାରିଲାଣି। ବ୍ୟାଚ ଅନୁସାରେ ସମସ୍ତ ଶିଶୁମାନେ ଆସି ଏଠାରେ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି ଏବଂ ପ୍ରସାଦ ସେବନ କରି ଯାଉଛନ୍ତି। ଆଜି ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମର ଯେହେତୁ ସେ ଆମର ବିଦ୍ୟାଦାତା ଏବଂ ଜ୍ଞାନଦାତା ଅଟନ୍ତି, ଆମେମାନେ ସକାଳୁ ଆସି ଅତ୍ୟନ୍ତ ଭକ୍ତିର ସହିତ ତାଙ୍କର ପୂଜାର୍ଚ୍ଚନା କରୁଅଛୁ। ନିଶ୍ଚିତ ଭାବରେ ଦେଖନ୍ତୁ ମାଧୁରୀ, ସବୁଆଡ଼େ ଆମେ କହିବା ଗୋଟେ ଆଧ୍ୟାତ୍ମିକ ପରିବେଶ ଚାଲିଛି, ଭକ୍ତିମୟ ପରିବେଶ ଚାଲିଛି। ଯଦି ଆମେ ବିଶେଷ କରି କହିବା ତେବେ ଏଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଯାହା ରହିଛି ନିଶ୍ଚିତ ଭାବେ ନିଆରା ଢଙ୍ଗରେ ପାଳିତ କରାଯାଏ। ଅଧିକ ଆଲୋଚନା କରିବା, ଆମ ସହିତ କିଛି ଶିକ୍ଷୟତ୍ରୀ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, କିଭଳି ଭାବରେ ବର୍ତ୍ତମାନ ଏଠି ପୂଜା କାର୍ଯ୍ୟ ଆପଣଙ୍କର ଚାଲିଛି? ଆମର ଏଠି ସବୁ ବିଦ୍ୟାଳୟ ଅପେକ୍ଷା ଏଠି ବୈଦିକ ରୀତିରେ ଆମର ପୂଜାର୍ଚ୍ଚନା କାର୍ଯ୍ୟ ଚାଲିଛି। ଏଠି ଭକ୍ତିଭୂତ ଅଘ ପିଲାମାନେ ଦେଉଛନ୍ତି, ତା ସହିତ ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ପିଲାମାନେ ବହୁତ ଭକ୍ତିର ସହିତ ଏଠି ପୁଷ୍ପାଞ୍ଜଳି ଅର୍ପଣ କରି ବିଘ୍ନ ବିନାଶଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି ଆଉ ସେମାନେ କିପରି ଉତ୍ତରୋତ୍ତର ଉନ୍ନତି କରିବେ। ଆଉ ଶ୍ରୀ ଗଣେଶ ହେଉଛନ୍ତି ଆମର ବିଘ୍ନ ବିନାଶକ ବିଦ୍ୟାଦାତା, ତେଣୁ ଆମେ ସମସ୍ତେ ଭକ୍ତିର ସହିତ ସବୁ ଶିଶୁ ଭାଇ ଭଉଣୀ ଅଭିଭାବକ ଅଭିଭାବିକା ଆଉ ସମସ୍ତ ଗୁରୁଜୀ ଗୁରୁମା ସମସ୍ତେ ମିଳିତ ଭାବରେ ଆନନ୍ଦର ସହିତ ପାଳନ କରୁଛୁ। ଶିଶୁ ଭାଇମାନେ ବହୁତ ଖୁସି ଏ ପର୍ବକୁ ନେଇ, ଆମେମାନେ ମଧ୍ୟ ସେମାନଙ୍କୁ ନେଇକି ଆହୁରି ଖୁସି। ନିଶ୍ଚିତ ଭାବରେ ମାଧୁରୀ ଦେଖନ୍ତୁ, ଯେଉଁ ପୂଜା କାର୍ଯ୍ୟ ରହିଛି ନିଶ୍ଚିତ ଭାବରେ ସକାଳୁ ସକାଳୁ ଗୋଟେ ବ୍ୟାପକ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଅତି ଆଡମ୍ବର ସହିତ ପାଳନ କରାଯାଇଛି ଏବଂ କହିପାରିବା ଆମେ ଏଠାରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ମାଧୁରୀ ଜାଣିବାକୁ ଚାହିଁବୁ ସେଠାରେ କୌଣସି ଯେଉଁଭଳି ଭାବରେ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଏ, ଯଦି ଆମେ କହିପାରିବା କି ଯେ ସେଠାରେ ବିଶେଷ କରିକି ପିଲାମାନେ ଯେଉଁଭଳି ଛାତ୍ରଛାତ୍ରୀମାନେ ଅଛନ୍ତି ସେମାନେ ପୂଜା କରୁଛନ୍ତି ଏବଂ ଶିକ୍ଷାନୁଷ୍ଠାନରେ ଏହାକୁ ଧୁମଧାମରେ ପାଳନ କରାଯାଉଛି ବର୍ତ୍ତମାନ, କିନ୍ତୁ ଯଦି କହିବା ବିଭିନ୍ନ ମଣ୍ଡପରେ ମଧ୍ୟ ପୂଜାର୍ଚ୍ଚନା କରାଯାଉଛି, ତେବେ ଆମେ ଜାଣିବାକୁ ଚାହିଁବୁ ସେଠାରେ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆୟୋଜନ କରାଯାଇଛି? ଓକେ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।